ଟିକା ଶସ୍ତାର ଦାଦାଗିରି ସମ୍ବଲପୁର ବୁର୍ଲା ମେଡିକାଲର ଦୁଇ ଟିକା ସଫେଇ କର୍ମଚାରୀଙ୍କୁ ବଡ଼ାନ୍ତକ ଆକ୍ରମଣ ଦୁଇ ସଫେଇ କର୍ମଚାରୀ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କାର୍ଯ୍ୟରୁ ବହିଷ୍କାର ପ୍ରତିବାଦରେ ଧାରଣା ଦେଇଥିବାରୁ ଆକ୍ରମଣ ଆସନ୍ତାକାଲିଠୁ ଅଗଷ୍ଟ 5 ଯାଏଁ ଅଫ୍ଲାଇନ୍ରେ ମାଟ୍ରିକ୍ ପରୀକ୍ଷା 15136 ଜଣ ପରୀକ୍ଷାର୍ଥୀ 504 କେନ୍ଦ୍ରରେ ଦେବେ ପରୀକ୍ଷା ନିର୍ଦ୍ଦିଷ୍ଟ ସମୟରେ ପ୍ରକାଶ ପାଇବ ରେଜଲ୍ଟ କେନ୍ଦ୍ରାପଡ଼ା ନାବାଳିକା ଭିଡ଼ିଓ ଭାଇରାଲ ଘଟଣା ତିନି ଅଭିଯୁକ୍ତଙ୍କୁ ଗିରଫ କଲା ପୁଲିସ୍ ଏବେ ବି ଦୁଇ ଆସାମୀଙ୍କର ମିଳୁନି ପତ୍ତା ଡେଙ୍ଗୁ ପାଇଁ କେତେ ଖର୍ଚ୍ଚ କରିଛ ହିସାବ ଦିଅ ରାଜ୍ୟରେ ବ୍ୟାପୁଥିବା ଡେଙ୍ଗୁକୁ ନେଇ ସରକାରଙ୍କ ଉପରେ ବର୍ଷିଲା କଂଗ୍ରେସ ନଗର ଉନ୍ନୟନ ବିଭାଗର ଅପାରଗତାକୁ ନେଇ ଉଠାଇଲା ପ୍ରଶ୍ନ କେତେଥର କେଉଁ ଅଞ୍ଚଳରେ ବସାଧୁଆ ଗାଡ଼ି ବୁଲାଯାଇଛି ମାଗିଲା ହିସାବ ପୁରୀ ଜିଲ୍ଲାରେ ରାସ୍ତାରେ 78 କୋଟି ଟଙ୍କାର କେଳେଙ୍କାରୀ କେବେ ଏବଂ ଦୁର୍ନୀତିଗ୍ରସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କଳା ତାଲିକାଭୁକ୍ତ ଠିକାଦାରଙ୍କୁ କିଏ ଦେଉଛି ସୁରକ୍ଷା କାହିଁକି ଚୁପ୍ ଜିଲ୍ଲା ପ୍ରଶାସନ ଉଠିଲା ପ୍ରଶ୍ନ ଆଜି ନୂଆ ଜାତୀୟ ଶିକ୍ଷା ନୀତିର ବର୍ଷ ପୂର୍ତ୍ତି ଦେଶର ନୀତି ନିର୍ଦ୍ଧାରକ ଛାତ୍ର ଓ ଶିକ୍ଷକଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା ଭାରତକୁ ଜ୍ଞାନ ଆଧାରିତ ଅର୍ଥନୀତିରେ ପରିଣତ କରିବ ନୂଆ ନୀତି